ଆଗେ ଆଉଛେ ପଶ୍ଚିମ ଓଡ଼ିଶାର ଗନ୍ତିହାର ନୂଆଖାଇ। ସେଥିଲାଗି ପଶ୍ଚିମ ଓଡ଼ିଶାର ଗାଁନୁ ସହର ସବୁଆଡ଼େ ମୁଲେଲାନ ସଜବାଜ। ବଲାଙ୍ଗୀର ପାଟନାଗଡ଼ର ଗାଁ ଗାଁନେ ଦେଖିବାକୁ ମିଳିଛେ ନୂଆଖାଇ ଉତ୍ସବ। ଘରେ ଘରେ ଚାଲିଛେ ଭିନ୍ ଭିନ୍ ପ୍ରସ୍ତୁତି। ସବେ କାମେ ଲାଗି ପଡ଼ିଥିବାର ବେଲ୍କେ କାହାକେ ଟିକେ ବି ଫୁର୍ସତ ନାଇଁନ। କୁମ୍ଭାର ମାଇକ୍ନୁ ଭିନ୍ ଭିନ୍ ସାମାନ ବନାବାନେ ଲାଗିଥିବାର ବେଲ୍କେ ଆର୍ କେନ୍ ମାନେ ଘରେ ରଙ୍ଗ ଦେବାର୍ଥି ଲାଗିଛନ୍। ମହିଳାମାନେ ଖଲି ଦନା ଗୁଠୁଥିବାର ବେଲ୍କେ ପିଠା ପଣା ଲାଗି ଚାଉଲ ଧାନ କୁଟବା ନେଇ ଲାଗି ପଡ଼ିଛନ୍। ଖାସ କରିକିନା ନୂଆଖାଇ କୃଷି ଭିତ୍ତିକ ତିଆରି ହେଇଥିବା ଲାଗି ଇ ଦିନେ ଚାଷୀର ମନ ବହୁତ ଖୁସ୍ ଥିସି। ବଛରକେ ଥରେ ଅମଲର ପହିଲା ଧାନ ନିଜର ଇଷ୍ଟ ଦେବାଦେବୀଙ୍କୁ ଦେଇଥିସନ୍। ଆଇବା ଏକ ତାରିଖ ସକାଳ 10:54 ନୁ 11:08 ଭିତରେ ପାଟନାଗଡ଼ର ଇଷ୍ଟ ଦେବୀ ମା ପାଟନେଶ୍ୱରୀଙ୍କ ପାଖେ ନବାନ୍ନ ଲାଗବା। ଏଇଟା ଆମର ପରମ୍ପରା ଆଜ୍ଞା, କୁମ୍ଭାର ଲୋକ ରଣା ଲୋକ ଏଇଟା ନୂଆଖାଇ ଲାଗି କାଠି କଲସ ପୂଜା ସାମାନର ଲାଗି ଏଇଟା କରୁଛୁଁ। ଆଉ ସବୁବେଳେ ତ ଏନ୍ତା ବେପାର ନେଇ ଚଲବାର ନ। ଆମେ ତ ନୂଆଖାଇ ତିହାର ସଫା ସୁତର କରସୁଁ, ସବୁ ଘର ଦୁଆର ଖଟପୁଣା ଧୁଇସୁଁ, ଘର ଦୁଆର ଘଷା ଲିପା କରି କରି ସବୁ ସଫା ସୁତର କରି କରି ଆମେ ସବୁ ଠାନେକେ ନୂଆ ଖାଇସୁଁ। ଇ ବର୍ଷ ତ ଆମେ ବହୁତ ପୁରା ଧୁମ୍ଧାମ୍ରେ ପାଳନ କରମୁ, କାରଣ ଆମର ଚାଷ ବାଡ଼ି ଏଥର ପୁରା ବହୁତ ଭଲ ହେଇଛେ। ଆରୁ ହେଥିଲାଗି ଆମେ ପୁରା ଧୁମ୍ଧାମ୍ରେ ପାଳନ କରମୁ ନୂଆଖାଇ। ଆର୍ ଇଟା ଋଷି ପଞ୍ଚମୀ ଦିନ ଆମେ ନୂଆ ଖାଇମୁ, ଗୁରୁବାର ଦିନ 1 ତାରିଖ ପଡ଼ିଥିବା। ଆରୁ ଏନ୍ତା ନୂଆ ବାହ୍ନି କୁଲା ଭୁଗା ଟୁପା ସବୁ ଏନ୍ତା ନୂଆ ସବୁ କରସୁଁ ଆମେ। ଆର୍ ହେଦିନ ଘର ଦ୍ୱାର ସବୁ ସଫା ସୁତର କରି କରି କପଡ଼ା ଲତା ସବୁ ପୁରା ନୂଆଟା ପିନ୍ଧି କରି ଏନ୍ତା କରି ଆମେ ନୂଆଖାଇ ଇଟା ପାଳନ କରମୁ। ସିଆଡ଼େ କଳାହାଣ୍ଡି ଗାଁ ଗାଁନେ ଦେଖବାକେ ମିଳିଛେ ନୂଆଖାଇ ଝଲକ। କିଏ ଘର ପୁଛୁଛେ ତ ଆର୍ କେନ୍ ଲିପା ପୋଛା କରୁଛେ, ଆର୍ କେନ୍ ମାନେ ଖଟ ସଙ୍ଗେ ପୁରୁଣା ସାମାନ ଧୁଆ ପୋଛାରେ ଲାଗିଛନ୍। ନୂଆଖାଇ ଲାଗି କଳାହାଣ୍ଡି ଜିଲ୍ଲାନେ ଦେଖବାକେ ମିଳିଛେ ଉସତ୍ର ମାହୋଲ। ଜିଲ୍ଲାନେ 2 ତିଥିନେ ନୂଆଖାଇ ମନାବେ। ଭବାନୀପାଟନା ସହର ସଙ୍ଗେ ଜମିଦାରୀ ତଥା ଗର୍ଜାତ ଅଞ୍ଚଳନେ ବୁଧ 10 ତିଥିନେ ନୂଆ ଖାଇଲା ବେଲ୍କେ ବାକିମାନେ ବୁଧ 5 ତିଥିନେ ନୂଆ ଖାଇବେ। ସେଆଡ଼େ ଗଲା 2 ବା କରୋନା ନୂଆଖାଇ ମଜା ଛଡ଼େଇ ନେଇଥିବାର ବେଲ୍କେ ଇ ବଛର ନୂଆଖାଇର ମଜା ଭଲ ରହିବା କହିଛନ୍ ସ୍ଥାନୀୟ ସଂସ୍କୃତି ଗବେଷକ। ଦୁଆର ମାଟି ଆଣିକି ତୋର ଲିପା ପୋଛା କରସୁଁ, ଆଉ ଗଲା ଯେ ଉନ୍ଦୁ ଉନ୍ଦା ଝାରସୁଁ, ଡବା ମନେ ଧୁଇସୁଁ, ଖଟ ମନେ ଧୁଇସୁଁ, ସବୁ ଯେତେ ସାମାନ ପତ୍ର ଅଛେ ସବୁ ସଫା କରସୁଁ ଆଜ୍ଞା। 2 କୋଭିଡ୍ ଥିଲା ତ ଆମେ ନିଜର ନିଜର ଘରେ ନୂଆଖାଇ ମାନଲୁ, ତ ଏଥର ଗାଁ ସମସ୍ତେ ମିଶିକରି ଗୋଟେ ଭଲ ନୂଆଖାଇଟେ ମାନୁ ବୋଲି ଆଶା କରୁଛୁ, ବହୁତ ଖୁସି ଲାଗୁଛେ। ଆଉ ଯିଏ ବି ବାହାରେ ଅଛେ ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ ପଳେଇ ଆସିଲେ ନା, ଆଉ ଏଇ ଯେନ୍ 6-7 ଗେପ୍ ଭିତରେ ସମସ୍ତେ ପଳେଇ ଆସିବେ। ପ୍ରସ୍ତୁତ ଗୋଟେ ଏମିତି ଜିନିଷ ଯେହେତୁ ଆମେ ନୂଆଖାଇ ନେଇ ଖାଇବାର ଆଗରୁ କେବେ ବି ସେ ଧାନକେ ନେଇ ଛୁଁ, ପୂଜା ନେଇ କରୁ, ଛୁଇଁଲେ ବି ପୂଜା ନେଇ ଖାଉଁ, ତ ସେଥିର୍ଲାଗି ଭାରି ଯତ୍ନେ ଗାଧି ପାଧି କରି ଟୁଣନେ ଯେନ୍ତା ସେ ଚିରାର ଦାନା ଗୁଟେ ବି ନେଇ ପଶ୍ବା, ଧାନ ଗୁଟେ ବି ନେଇ ପଶ୍ବା, ସେଥିର୍ଲାଗି ଯତ୍ନ ହେଇକରି ଯେନ୍ମାନେ ଧାନ କୁଟୁ ଚିରା କୁଟୁଛନ୍, ଚିରା କୁଟ୍ବାଟା ଆରମ୍ଭ କଲେ ନା, ଆଉ କିଛି ଦିନ ଭିତରେ ଚିରା ବିକ୍ବାଟା ବି ହେବ ନା। ସିଆଡ଼େ ନୂଆଖାଇ ଲାଗି ନିଜର ଗାଁକେ ଫେରୁଛନ୍ ପ୍ରବାସୀ ଶ୍ରମିକ। ଯିଏ ଯିଏ ନଥାଉ ନୂଆଖାଇ ଆଇଲେ ସବକର ମନ ନିଜର ଜନ୍ମ ମାଇଟିକେ ଡାକିଥିସି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସିନାପାଲି ବୋଡ଼େନ ଖଡ଼ିଆଲ ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ଆନନ୍ଦ ଉସତ୍ଥି ନିଜର ଗାଁକେ ଫେରୁଛନ୍। ଆମର ନୂଆଖାଇ ପର୍ବ ବୋଲିକରି ଆମେ ଆଜି ଗାଁକେ ଫେରିଛୁ। ସବୁଦିନେ ଆମର ସବୁ ବର୍ଷକେ ଥରେ ଆସି ଆମର ନୂଆଖାଇ ପର୍ବ, ସେଥିଲାଗି ଆମେ ଆସିକରି ଆମର ସିନାପାଲି ଗାଁରେ ଆମେ ବସ୍ରୁ ଉତରିଛୁଁ ଏବେ। ଆର୍ ଏବେ ସବୁ ଲୋକ ଆମେ ଖୁସିରେ ଆମେ ଘରକେ ଯାଉଛୁଁ ନୂଆଖାଇ ଖାଇବା ଲାଗି। ଆମର ବୁଆ ମା ପରିବାର ସବୁ ଅଛନ୍, ସେମାନଙ୍କେ ଭେଟବାର ଲାଗି। ନୂଆଖାଇ ଲାଗି ଗାଁନୁ ସହର ଗହଲ ଚହଲ, ଘରେ ଘରେ ଚାଲିଛେ ଭିନ୍ ଭିନ୍ ପ୍ରସ୍ତୁତି। ଲିପା ପୁଛା ସଙ୍ଗେ ସଫା ସୁତୁରାତି ଲାଗି ପଡ଼ିଛନ୍ ଲୋକମାନେ। ସିଆଡ଼େ ପ୍ରବାସୀ ଶ୍ରମିକମାନେ ବି ନୂଆଖାଇ ଲାଗି ଘରକେ ଫେରିଲେନ। ବଲାଙ୍ଗୀର ପାଟନାଗଡ଼ନୁ ସଦାଶିବ ସରାଫ, କଳାହାଣ୍ଡିନୁ ଯଶବନ୍ତ ଧଙ୍ଗଡ଼ା ମାଝୀ, ଆଉ ନୂଆପଡ଼ା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।